ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ହେଉଛି ସାବିତ୍ରୀ ବ୍ରତ। ଆଉ ସାବିତ୍ରୀ ବ୍ରତ ପାଇଁ ମୋ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସାବିତ୍ରୀ ବ୍ରତ ଆମେ ସମସ୍ତେ ସାହିର ସ୍ତ୍ରୀ ଲୋକମାନଙ୍କ ସହିତ ମିଶିକି କରୁ। ସେଥିପାଇଁ କାଲିଠୁ ସାବିତ୍ରୀ ବ୍ରତର ପ୍ରିପାରେସନ୍ ଆରମ୍ଭ ହୋଇଯାଇଥିଲା। ଆଉ ଆଜି ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ ସାରିକି ଘର ପୂଜା ସାରିଦେଲି। ଆଉ ଘରର ପୂଜା ସାରି ଦେଇକି ମୁଁ ଯେଉଁ ଫଳ ଗୁଡ଼ାକ ଭୋଗରେ ଲାଗିବ, ତାକୁ ଟିକେ କାଟି କୁଟି ଦେଲି। କ'ଣ କରିବା, ଏକା ଲୋକ ନା, ସବୁ କାମ ନିଜେ କରିବା ପାଇଁ ପଡ଼ୁଛି। ଫଳ ସବୁ କାଟି ସାରିଲା ପରେ ମୁଁ ତଳକୁ ଗଲି। ଯେହେତୁ ଝୋଟି ପକାଇବା ଦାୟିତ୍ୱଟା ମୋତେ ଦିଆହେଇଥିଲା, ସେଥିପାଇଁ ଯାଇକି ଟିକେ ଝୋଟି ପକାଇଦେଲି। ମୁଁ ଶିଖିଥିଲି କି ଛୁଞ୍ଚିରେ ସୂତା ପୂରେଇକି ଗୋଟେ ଗୋଟେ ଫୁଲକୁ ଗୁନ୍ଥିକି ମାଳ କରାହୁଏ। କିନ୍ତୁ ଆଜି ଗୋଟେ ନୂଆ ଷ୍ଟାଇଲର ମାଳ ଗୁନ୍ଥା ହେଉଛି। ଦେଖନ୍ତୁ, ଛୁଞ୍ଚି ଦରକାର ନାହିଁ, କେବଳ ସୂତାରେ ଫୁଲକୁ ଗୁଡ଼େଇ ଗୁଡ଼େଇ କେତେ ସୁନ୍ଦର ମାଳଟେ ତିଆରି ହେଉଛି। ଆଉ ଫୁଲ ଗୁନ୍ଥି ଗୁନ୍ଥି ଝିଅ କହୁଛନ୍ତି, "ଶିଖିଥା, ଆମେ ମଲା ପରେ ଆଉ ତୁମମାନଙ୍କୁ କିଏ ଶିଖେଇବ?" ସତ କଥା, ବଡ଼ ଲୋକମାନଙ୍କ ଠାରୁ କିଛି କିଛି ଶିଖିବା କଥା। ମୁଁ ଏଇ ବିନା ଛୁଞ୍ଚିରେ ମାଳ ଗୁନ୍ଥିବା ପ୍ରୋସେସଟା ବଢ଼ିଆ ସେ ଶିଖିଗଲି। ଏଥର ଆଉ ମୋତେ ମାଳ ଗୁନ୍ଥିଲା ବେଳକୁ ଛୁଞ୍ଚି ଦରକାର ହେବନି। ତାପରେ ମୁଁ ପୁଅକୁ ଉପରୁ ଗାଧେଇ ଦେଇକି ଆସିଲା ବେଳକୁ ନନା ବି ଆସିଗଲେଣି ଆଉ ପୂଜା ବି ଆରମ୍ଭ ହେଇଗଲାଣି। ମୋର ଟିକେ ଲେଟ୍ ହେଇଗଲା। ଆଉ ଏଇ ମହାରାଣୀ ଆମର ଖରା ସହିପାରୁନାହାନ୍ତି। ଦେଖୁନାହାନ୍ତି, ଖରାରେ କେମିତି ମୁହଁ ଶୁକେଇକି ଛିଡ଼ା ହେଇଛନ୍ତି। ନାଇଁ ଆଜ୍ଞା, ମୁଁ ଭୁଲ କହିଦେଲି। ଆଜି 9:30 ବେଳକୁ ହିଁ ବହୁତ ଖରା ହେଇଥିଲା ଆଉ ବହୁତ ଗରମ ଲାଗୁଥିଲା। ମୋ ନନା ବହୁତ ଫାଷ୍ଟ, ସକାଳୁ ସକାଳୁ ଆସିକି ପୂଜା ସାରିଦେଲେ। ପୂଜା ସରିଗଲା ପରେ ସମସ୍ତଙ୍କୁ ଜୁହାର ହେଇକି ମୁଁ ଘରକୁ ପଳେଇ ଆସିଲି। ରହିଲି, ଜୟ ଜଗନ୍ନାଥ।